हेलो हाय नमस्कार କୁହନ୍ତି ନା ଯୁଗ ବଦଳୁଛି କିନ୍ତୁ ଜେନେରେସନ ହିସାବରେ ଆମ କଲଚର ପୁଣି ସେ ରିଟର୍ନ ବ୍ୟାକ୍ ସେଇ ବ୍ୟାକ୍ ଷ୍ଟେଜକୁ ହିଁ ପଳେଇ ଯାଉଛି ଯେମିତି ହ୍ୟାଣ୍ଡମେଡ୍ ଜିନିଷକୁ ଆମେ ବେଶୀ ଏବେ ପ୍ରାୟୋରିଟି ଦଉ ତାପରେ ଏଇ ଯୋଉ ପିୟର୍ସିଂ କରନ୍ତି ଆମେ ଇୟର ନୋଜର ସେ ଯୋଉ ମଲ୍ଟି ପିୟର୍ସିଂ କାନରେ କରନ୍ତି ସେଇଟା ବି ପ୍ରିଭିୟସ୍ ଜେନର ପୂର୍ବମାନେ ବି ସେଇଗୁଡା ହିଁ ସେମିତି ହିଁ କରି କରି ଆସୁଥିଲେ ତାପରେ ଡ୍ରେସ୍ ବି ହଉ କଷ୍ଟ୍ୟୁମ ବି ସେଇ ଉପରେ ବି ମାନେ କଲଚର ୱାଇଜ ବି ଆମେ ସବୁ ଧୀରେ ଧୀରେ ବ୍ୟାକ୍ ଷ୍ଟେଜକୁ ଯାଉଛେ ବାସ୍ ସେଇଥିରେ ଟିକେ ମଡର୍ଣ୍ଣାଇଜେସନ ର ତଡକା ଲାଗୁଛି ଯାହାକୁ ଆମେ କଣ କହନ୍ତି ଫ୍ୟାସନ କିନ୍ତୁ ସେମ୍ ହିଁ ଜିନିଷ ଅଛି ବାସ୍ ଟିକେ ଇମ୍ପ୍ରୁଭ ହୁଏ ଯେତେବେଳେ ହ୍ୟାଣ୍ଡମେଡ୍ ଜିନିଷ ଦେଖୁଛେ ଆସ୍ଥେଟିକ୍ ଭାଇବ୍ ଆସୁଛି ତ ସେତେବେଳେ ଆମେ କଣ କରୁଛେ ନା ନା ଏଇଟା ହ୍ୟାଣ୍ଡରେ ବନା ହେଇଛି ତାର ଭ୍ୟାଲୁ ବହୁତ ଭଲ ଏଇଟା ପିନ୍ଧିଲେ ଆସ୍ଥେଟିକ୍ ଭାଇବ୍ ଆସିବ ତ ସେଥିପାଇଁ ସେ ସବୁ ପଛରେ ଆମେ ଏବେ ଯାଉଛେ ଯୁଗ ବଦଳି ଯାଉ ଯାହା ହେଲେ ବି ମାନେ କୁହନ୍ତିନି ଓଲ୍ଡ ଇଜ ଗୋଲ୍ଡ ତ ଯୋଉଟା ପୁରୁଣା ଥାଏ ସେଇଟାର ଭ୍ୟାଲୁ ସବୁବେଳେ ନୂଆଠୁ ଅଧିକା ଥାଏ